केन्दुझर जिल्ला रे एबे जने विजिलेंस महिला कर्मचारी को ऑडियो हिउची वायरल भले कि सुनंतु हि ऑडियो को ऑडियो रे कथा कहुथिबा महिला जणक केन्दुझर विजिलेंस कोर्ट रे जने कर्तव्यरत महिला कांस्टेबल अपर पार्श्व रे थिबा पुरुष जणक विजिलेंस जाल रे पडिथिबा जने अभियुक्त बोली जणा पडिछि जहांकर मामला एबे केन्दुझर स्वतंत्र विजिलेंस कोर्ट रे विचाराधीन रहिछि ऑडियो रे मामला को रफा दफा करबा को एवं केस कि परि दुर्बल हेबो सेथि पई साखी मानकु प्रभावित करबा को किछि माल खर्च करबा को पड़िबो बोली महिला कर्मचारी जनक कहुथबा सुना जाउछि ऊपर उतड़ा सरकारी वकील समस्त नेबे केते खर्च करि पारिबो बोली महिला कर्मचारी पचारछथि मु सबु करै पारिबी आगरु एमिति बहुत लोकनक काम करा जाइछि बोली कहुछि महिला जनक टंका पाई एते तळकु खसी जाइछंती जे दुनिया रे केही सचोट नुह एपरि कि तांको बापा मां भी मिछुआ मिछ कहि तांको जन्म करिथवा बेले नरेंद्र मोदी के अंबानी केही सचोट नुह बोली कहिबा चर्चा रो विषय होछि आज खर्च कले सब संभव बोली कहछु तबे दुर्नीति खोर लोकनको विजिलेंस धरथवा बेले विजिलेंस रो जने महिला कर्मचारी कहि अजोबे विजिलेंस विभाग को ओडवारे पकाइछि ନା ମତେ ଏବେ ଫୋନ କରିଥିଲେ ପିପି ସାର ଫୋନ କରିଥିଲେ ତ ମୁଁ ସାଙ୍ଗ କହିଲି ସାର ଆପଣ ଉଦୟନ ମିଶ୍ରଙ୍କୁ କ୍ୟାନସେଲ କରିଦିଅନ୍ତୁ କ୍ୟାନସେଲ କରିକି କହିଦେଲେ ସେଟା ମତେ କହିଥିଲେ କି ମୁଁ କ୍ୟାନସେଲ କରିଦେଇଛି ମୁଁ ମନା କରିଦେଇଛି ତ ସେ କେବେ ଆସିବେ ତ ମୁଁ କହିଲି କି ସାର ହଉଛି ତାଙ୍କୁ ଖାଲି ଆଉ କେତେଟା ଦିନ 8-9 ଦିନ ଟାଇମ ଦିଅନ୍ତୁ ସେ ଆସିକି ପହଞ୍ଚିବେ ଖାଲି ମାଗିଛି ଟାଇମ ତାଙ୍କୁ ମନ ଯାହା ଅଛି ସେଟା ଶୁଣି ସାରିଲା ପରେ ମୁଁ ତାଙ୍କୁ ସେଟା କମ୍ପ୍ଲେନ କରିବି ଜଣକ ବିହାଫରେ ମୁଁ କାମଟା କରୁଛି ମେଲ୍ଟ କରିବା କଥା ମୋ କାମ ଗୋଟେ ଝିଅ ଚାହିଁଲେ ମେଲ୍ଟ ବି କରିପାରିବ ଗୋଟେ ଝିଅ ଚାହିଁଲେ ହଉଛି ତାକୁ ପୁରା ଉତ୍ତେଜିତ କରିକି ଉଠିକି ଫିଙ୍ଗି ଦେଇପାରିବ କହିବାର ନାହିଁ ଏଟା ଯୁଗ ଯୁଗାନ୍ତରରୁ ରହିଛି ଯୋଉଟା ସଡନ୍ ହଉଛି ଜିନିଷଟା ତାକୁ ବନ୍ଦ କରିକି ଧୀରେ ଧୀରେ ନେଲେ କଟା ଘାରରେ ହଉଛି ସାଙ୍ଗେ ସାଙ୍ଗେ ଯଦି ତାକୁ ମାନେ ମାନେ କିଛି କଣ କରାଯାଏ ତାହେଲେ ସେଇଥିପାଇଁ ଲୋକାଲ ଆନାଥିସିସ୍ ଦେଇକି କାମ କରାଯାଏ ଧୀରେ ଧୀରେ ମୁଁ ସେଇ ଜିନିଷଟା ଜାଣେ ମୁଁ ଏତିକି ଜିନିଷ ଜାଣିଛି ଯେ ଯାହା ବି କାମ କରିବୁ ଆମେ ଧୀରେ ଧୀରେ ସଡନ୍ ଉଠିବୁନି କି ସଡନ୍ ପକେଇବୁନି କି ସଡନ୍ କିଛି କରିବୁନି ଜଣଙ୍କ ଲାଇଫ ଲଙ୍ଗ ଜିନିଷଟା ମୁଁ ସେଇଥିପାଇଁ ବୁଲୁକୁ ବି ବୁଲୁ ସାର୍ଙ୍କୁ ବି ମୁଁ କହିଦେଇଥିଲି ମୁଁ କହିଲି ସାର୍ ଦେଖନ୍ତୁ ଯାହା କରିବେ ଆଗ ପଛ ଉପର ତଳ ଦେଖିକି କରିବେ ନହେଲେ ମୁଁ ତାଙ୍କ ସହିତ ଡାଇରେକ୍ଟ କଥା ହେବି ତ ସିଏ ମତେ କହିଲା ହଁ ଆପଣ ଡାଇରେକ୍ଟ କଥା ହୁଅନ୍ତୁ ଯିଏ ସୁପରିୟର ଯିଏ ସେ କଣ କଥା ହବ କି ସିଏ ମୋ ପ୍ରୋ ମିଡିଆ ଥ୍ରୋରେ ଯିବ ମୁଁ ସେଇଥିପାଇଁ ଆପଣ ସେତେବେଳେ କହୁଥିଲି କି ଯେ ପିପି ସାର୍ ଯଦି ମେଲ୍ଟ କହୁଛନ୍ତି ଆମେ ତାଙ୍କୁ ମେଲ୍ଟ କରିଦେବା ମେଲ୍ଟ ହଉଛନ୍ତି ଯଦି ତାଙ୍କୁ ନର୍ମାଲ କରିବା ତାପରେ ଆମେ ଯାହା କରିବା କଥା କରିବେ ତାଙ୍କୁ ଯେମିତି ଢଳେଇବା କଥା ଢଳେଇବା ସେ ତାଙ୍କର କାମ କରିବେ ମୁଁ ମନା କରିବିନି କିନ୍ତୁ ହାତୁଡ଼ିରେ ପିଟିବା ଅପେକ୍ଷା ବାଡ଼ିରେ ପିଟନ୍ତୁ ଯୋଉଟା କି କାହାର କିଛି ଆଘାତ ହବନି ବାଡ଼ିରେ ପିଟିଲେ ଲୋକ ଦେଖିବେ ଯେ ଦାଗଟା ପଡିଛି କିନ୍ତୁ ହାତୁଡ଼ିରେ ପିଟିଲେ ଲୋକ ସବୁ ଜାଣିଯିବେ ଯେ ତାର ହାଡ଼ ଗୋଟେ ଭାଙ୍ଗି ଯାଇଛି କିମ୍ବା ମୁଣ୍ଡ ଫାଟି ଯାଇଛି ନହେଲେ କିଛି ଗୋଟେ ହେଇଛି ବଡ ଜିନିଷର ଦେଖାଯିବ ଛୋଟ ଏକ୍ଜାମ୍ପଲ ଦେଇକି ମୁଁ ଆପଣଙ୍କୁ ଛୋଟ ଛୁଆଙ୍କ ଭଳିଆ ଏକ୍ଜାମ୍ପଲ ଦେଇକି ବୁଝଉଛି କି ପାଣିରେ ରହିକି କୁମ୍ଭୀର ସହିତ ଲଢେଇ କଲେ ଆମେ ପାରିବାନି ଯେହେତୁ ଆମେ ସର୍ଭିସ୍ ହୋଲ୍ଡର ଏବେ ଆପଣ କଣ ମନରେ ନେଇଛନ୍ତି ମତେ ସେଇଟା କୁହନ୍ତୁ ନାଇଁ ଆପଣ ଯାହା ଆଡଭାଇସ ଦେବେ ସେ ଅନୁସାରେ ଆଗେବା ନା ଆପଣ କୁହନ୍ତୁ ଟିକେ ମୁଁ ତ ନିହାତି ମୋ ତିନିଟା ଆଡଭାଇସ ଦେଇସାରିଲିଣି ଆପଣଙ୍କୁ ଏକରେ ହଉଛି ଟାଇମ କଢେଇବି ଜଜ୍ ଚେଞ୍ଜ ହେବେ ଦୁଇରେ ହଉଛି ପିପିଙ୍କୁ ମେଲ୍ଟ କରିବି ତିନିରେ ହଉଛି ଲାଷ୍ଟ ପୋଜିସନରେ କେସ୍ଟାକୁ ମୋଡ଼ିବା ପାଇଁ ଚେଷ୍ଟା କରିବି
ମୁଁ ଏଇ ତିନିଟା ଜିନିଷ କରିପାରିବି।